ହେବାର ସମ୍ଭାବନା ହୋଇଥିଲା ବିଫଳ, ମୋହନଙ୍କ ସ୍ୱପ୍ନ ନେବ କି ବାସ୍ତବତାର ରୂପ? ବିଶ୍ୱସ୍ତରୀୟ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଦିଲ୍ଲୀରେ ଆମ୍ବାସଡର୍ସ ମିଟ୍, ମାପ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ସୁଦୀର୍ଘ ବେଳାଭୂମି, ଶିଳ୍ପ ସମ୍ଭାବନାରେ ଓଡ଼ିଶାକୁ ରଖିଛି ଦେଶରେ ଶୀର୍ଷରେ। 24 ବର୍ଷର ଫେଲ୍ ମଡେଲ ଭାଙ୍ଗି ଠିଆ ହେବ କି ନୂଆ ଶିଳ୍ପାୟନର ସୌଧ? ସୋହେଲାରେ ଚାଷୀଙ୍କୁ 100 ଟଙ୍କା ବୋନସ ଦେବେ ବୋଲି ଠକି ଦେଇଥିଲେ ବିଜେଡି ସରକାର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓଙ୍କ ଘୋଷଣା, ସୋହେଲାରୁ ବିଜେପି ସରକାର ଚାଷୀଙ୍କୁ ଦେବେ 800 ଟଙ୍କାର ବୋନସ। 3100 ଟଙ୍କାରେ ଧାନ କିଣିବେ ସରକାର, ଖୁସି ଜାହିର କଲେ ଚାଷୀ। ପାଣ୍ଡିଆନ କହିଥିଲେ 3100 ଟଙ୍କାରେ ଧାନ କିଣିଲେ 25 ବର୍ଷ ତଳକୁ ଚାଲିଯିବ ଓଡ଼ିଶା। ମାଟିରେ ମିଶିବ ମାସୁମ ଖାନ୍ର ବେଆଇନ ଇସ୍ଲାମନଗର। ରାଜସ୍ୱ ମନ୍ତ୍ରୀ କହିଲେ ଇସ୍ଲାମନଗରରେ ଚାଲିବ ବୁଲ୍ଡୋଜର, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଇସ୍ଲାମନଗର ଜମି ଭୂମିହୀନଙ୍କ ମଧ୍ୟରେ କରାଯିବ ବଣ୍ଟନ, ଅର୍ଗସାତରେ ମାସୁମ ଖାନ୍ଙ୍କୁ ସରକାରୀ ଅନୁକମ୍ପାର ପ୍ରମାଣ। ବିଜେଡି ଶାସନରେ ବହୁ ଯୋଜନାରୁ ହୋଇଥିଲା ଲାଭାନ୍ୱିତ, ମାସୁମ ଖାନ୍ ପାଇଁ ବିଜେଡି ନେତା ପ୍ରଦୀପ ମାଝୀଙ୍କ ଓକିଲାତି। ଆଦିବାସୀଙ୍କ ଦ୍ୱାହି ଦେଇ ଗଣମାଧ୍ୟମକୁ ଦେଖାଇଲେ ନାଲି ଆଖି। ବବିଙ୍କ ଅସ୍ଫଳର ମୁହଁରେ ସୁଜାତାଙ୍କ ଶକ୍ତ ଚାପୁଡ଼ା। ସୁଜାତା କହିଲେ ଇସ୍ତଫା ଦେବାର ନାହିଁ, ବାଇ ଇଲେକ୍ସନ ହେବାର ନାହିଁ। ତ୍ରିଲୋଚନ ବେହେରା, ବିଜୟ ମହାପାତ୍ରଙ୍କ ପୁନରାବୃତ୍ତି, ଦୁର୍ନୀତିକୁ ସ୍ୱୀକାର ନ କରି ବବିଙ୍କ ବିତଣ୍ଡା ଯୁକ୍ତି। ବବିଙ୍କ ନାଁରେ ଦୁର୍ନୀତି ନେଇ ପୁଳାପୁଳା ପ୍ରମାଣ ହେଲେ ମୁଁ ବିକାଶ କରିଛି କହୁଛନ୍ତି ବବି। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ 3 ପରିବାରରୁ 2 ପରିବାର ମୁହଁ ଖୋଲିଲେ, ତୃତୀୟ ପରିବାର କେବେ ମୁହଁ ଖୋଲିବେ? ବିଜେଡି ଖାଲି ହୋଇଯିବା କଥା ମନମୋହନ କହିବା ପରେ ରାଜ୍ୟ ରାଜନୀତିରେ ହଲଚଲ। ବିଜେଡିର ଜବାବ, ଯିଏ ଯାଉଛନ୍ତି ଯାଆନ୍ତୁ, କିଛି ଫରକ ପଡ଼ିବନି। ରାଜନୈତିକ ସମୀକ୍ଷକଙ୍କ ମତ, କ୍ଷମତା ଗଲା ପରେ ପାଣି ବିନା ମାଛ ଭଳି ବିଜେଡିର ଅବସ୍ଥା। ବିଜେଡି ନିଜ ଗାତରେ ନିଜେ ପଡ଼ିବ ବୋଲି କହିଲେ ମନମୋହନ। ଲେବାନନ ଉପରେ ଇସ୍ରାଏଲର ଜୋରଦାର ହମଲା, ହିଜବୁଲ୍ଲାର ଠିକଣା ଉପରେ ଇସ୍ରାଏଲର କଡ଼ା ପ୍ରହାର। ଇରାନକୁ କଡ଼ା ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଆକ୍ରମଣ ଲାଗି ଇରାନକୁ ଭୋଗିବାକୁ ପଡ଼ିବ ପରିଣାମ। ଆଜି ଆଶ୍ୱିନ ଶୁକ୍ଳ ପକ୍ଷରେ ଆରମ୍ଭ ହେଲା ଶାରଦୀୟ ନବରାତ୍ର ପୂଜା। ଶକ୍ତିପୀଠଗୁଡ଼ିକରେ ସ୍ୱତନ୍ତ୍ର ପୂଜାର ଆୟୋଜନ। ପ୍ରଥମ ଦିନ ପ୍ରତିପଦା ତିଥିରେ ଘଟ ସ୍ଥାପନା ସହ ମା ଶୈଳପୁତ୍ରୀଙ୍କୁ ପୂଜାର୍ଚ୍ଚନା। ଆଜିର ଦିନରୁ ମା ଦୁର୍ଗାଙ୍କ ଆଗମନ ଓ ଦେବୀ ପକ୍ଷ ଆରମ୍ଭ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।